ଓଡ଼ିଶାବାସୀ ଏବଂ ସବୁ କମିଟି ଭାଇମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ପୁଣି ସାମ୍ନାକୁ ଆସିଲେ ରାଣୀ ପଣ୍ଡା, ଏମିତି କିଛି କହିଲେ ଯାହାପରେ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହଁ ଆଜ୍ଞା, ତାଙ୍କ ଫ୍ୟାନମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ରାଜଧାନୀ ଅପେରାରେ ଅତିଶୀଘ୍ର ଆସୁଛନ୍ତି ରାଣୀ ପଣ୍ଡା, ହେଲେ କେତେବେଳେ, ହେଲେ କାହିଁକି ଏ ବାବଦରେ ରାଣୀ ପଣ୍ଡା ନିଜେ ମୁହଁ ଖୋଲି ନାହାନ୍ତି। ହେଲେ ଆଜି ରାଣୀ ପଣ୍ଡା ନିଜେ ମୁହଁ ଖୋଲିଛନ୍ତି ଯେ ରାଜଧାନୀ ଅପେରାକୁ ସେ ଯିବାର ଥିଲା, ହେଲେ ସେ ଆଉ ଯିବେ ନାହିଁ। ରାଜଧାନୀ ଅପେରାରେ ସେ ଅଭିନୟ କରିବାର ଥିଲା, ହେଲେ ଆଉ ସେ କରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିଲେ କି ମୁଁ 2024-25 ରାଜଧାନୀ ଅପେରାକୁ ଯାଉଛି ଏବଂ ରାଜଧାନୀ ଅପେରାର ଟେକ୍ଅପ୍ ମୁଁ ନେଉଛି। ମୁଁ ରାଜଧାନୀ ଅପେରାକୁ ଯାଉ ନାହିଁ, ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ସବୁ କମିଟି ଭାଇମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କୁ ଜଣାଇବି 2024-25 ମୁଁ କେଉଁ ଅନୁଷ୍ଠାନକୁ ଯାଉଛି। ତେବେ ଏ ପଛରେ କ'ଣ କାରଣ ରହିଛି, ତେବେ ଆପଣ ବି ଜାଣିଥିବେ। ଗୌରୀ ଗଣନାଟ୍ୟରେ ଅଭିନୟ କରିଥିଲେ ରାଣୀ ପଣ୍ଡା ଯେତେବେଳେ ଖଣ୍ଡଗିରିରେ ପଡ଼ିଥିଲା ଅପେରା, ଆଉ ସେହି ସମୟରେ କିଭଳି ଲୋକମାନଙ୍କର ଭିଡ଼ ରହିଥିଲା, ଆଉ କେମିତି ରାଣୀ ପଣ୍ଡା ଲୋକମାନଙ୍କୁ ଖାଦ୍ୟ ବାଣ୍ଟିଥିଲେ, ସେ ସବୁର ଚିତ୍ର ଆପଣଙ୍କ ସାମ୍ନାକୁ ଆସିଥିବ। ଆଉ ଯେଉଁଥିରେ କି ଶହ ଶହ ଲୋକ ରାଣୀ ପଣ୍ଡାଙ୍କୁ ପ୍ରଶଂସା କରୁଥିଲେ, ଆଉ ରାଣୀ ପଣ୍ଡାଙ୍କର ଚମତ୍କାର ଅଭିନୟକୁ ମଧ୍ୟ ଦର୍ଶକମାନେ ପ୍ରଶଂସା କରିବା ସହିତ ଉତ୍ସାହିତ ହୋଇପଡ଼ିଥିଲେ। ତେବେ ଗୌରୀ ଗଣନାଟ୍ୟ ଛାଡ଼ି ରାଜଧାନୀ ଅପେରାକୁ ଯିବାର ନିଷ୍ପତ୍ତି କୁଆଡ଼େ ନେଇଥିଲେ ରାଣୀ ପଣ୍ଡା ବୋଲି ସମସ୍ତେ କହୁଥିଲେ। ଏମିତିକି ରାଣୀ ପଣ୍ଡା ନିଜେ ବି କହୁଛନ୍ତି ଯେ ରାଜଧାନୀ ଅପେରାକୁ ଯିବାର ତ ଥିଲା, କିନ୍ତୁ ପାରିବାରିକ ଆଉ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ରାଜଧାନୀ ଅପେରାକୁ ଯାଇପାରୁନାହାନ୍ତି। ପାରିବାରିକ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ରାଜଧାନୀ ଅପେରାକୁ ଯାଉ ନାହିଁ, ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ସବୁ କମିଟି ଭାଇମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ତେବେ ଫ୍ୟାନମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଆଉ ଅନୁରୋଧ କରିଛନ୍ତି ଯେ ଅପେକ୍ଷା କରି ରୁହନ୍ତୁ, ମୁଁ ଯେଉଁ ଗଣନାଟ୍ୟ ବା ଯେଉଁ ଅପେରାକୁ ଯିବି ଆପଣଙ୍କୁ ନିଶ୍ଚୟ ଜଣାଇବି। ରିପୋର୍ଟ, ଓଡ଼ିଶା ଭାସ୍କର।